ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଆଜି ଆକାଉଣ୍ଟକୁ 800 ଟଙ୍କାର ଇନପୁଟ୍ ସବସିଡି ରାଶି ପଠାଇବେ ରାଜ୍ୟ ସରକାର। ଚାଷୀଙ୍କୁ ଟଙ୍କା ପଠାଇବେ ସରକାର। ଧାନ କିଣାଯିବା 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏହି ଟଙ୍କା। ପୁରୀ, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ଆଜି ସମାବେଶ କରି ବଣ୍ଟା ହେବ ଇନପୁଟ୍ ସବସିଡି ଟଙ୍କା। ଏହା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋହେଲା ଥାନା ଇଛାପାଲି ସଭାସ୍ଥଳୀରେ ପହଞ୍ଚି ଚାଷୀଙ୍କୁ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ଧାନ କୁଇଣ୍ଟାଲ ପିଛା 800 ଟଙ୍କା ପାଇବେ ଚାଷୀ। 2300 ଉପରେ ମିଳିବ ଅଧିକ 800 ଟଙ୍କା ଇନପୁଟ୍ ସବସିଡି। ନଭେମ୍ବର 20 ତାରିଖରୁ ଏବର୍ଷର ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା। ଚାଷୀ କୁଇଣ୍ଟାଲ ପିଛା 2300 ଟଙ୍କା ପାଇଥିଲେ। ତ ଆଜିଠାରୁ 3100 ଟଙ୍କା ପାଇବେ। ଯେଉଁମାନେ 2300 ଟଙ୍କା ପାଇଥିଲେ ସେମାନେ ଆଜି ଆଉ 800 ଟଙ୍କା ପାଇବେ। ଧାନ କିଣା ଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏହି ଟଙ୍କା। ପୁରୀ, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ଆସନ୍ତାକାଲି ସମାବେଶ କରି ବଣ୍ଟା ହେବ ଇନପୁଟ୍ ସବସିଡି ଟଙ୍କା। ତ ଏ ଥିଲା ଇନପୁଟ୍ ସବସିଡିକୁ ନେଇ ଗୋଟିଏ ଛୋଟିଆ ଅପଡେଟ୍ ଚାଷୀମାନଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।